କିଣିବାକୁ ଚାହୁଁଛନ୍ତି କି? ଜୀବନ ଯାକର କଷ୍ଟ ଉପାର୍ଜିତ ଟଙ୍କାରେ ସ୍ୱପ୍ନ ସାକାର କରିବାକୁ ଯୋଜନା ରଖିଛନ୍ତି କି? ସାବଧାନ, ଟିକିଏ ସତର୍କ ନହେଲେ ଧୂଳିସାତ ହୋଇଯାଇପାରେ ଆପଣଙ୍କ ସ୍ୱପ୍ନର ଘର। ଧୋକାର ଶିକାର ହୋଇପାରନ୍ତି ଆପଣ, ପାଣିରେ ପଡ଼ିପାରେ ଆପଣଙ୍କର ବର୍ଷ ବର୍ଷର ଜମା ପୁଞ୍ଜି। ଶୂନ୍ୟରେ ଶୂନ୍ୟରେ ଖେଳ, ନା ଅଛି ଜମି, ନା ଅଛି ଘର, ନା ମିଳିଛି ସରକାରୀ ମଞ୍ଜୁରୀ, ନା କାହାକୁ ଅଛି ଡର। ପିପିଲିର ପ୍ରିୟା ନେନା ଏନକ୍ଲେଭ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ପାଇଁ 2016 ଫେବୃଆରୀରେ ନିର୍ମାଣ ଅନୁମତି ଦେଇଥିଲା ବ୍ଲକ ପ୍ରଶାସନ। ପ୍ରକଳ୍ପରେ କୌଣସି ଜବରଦଖଲ ହୋଇନଥିବା ସ୍ପଷ୍ଟ କରିଥିଲା ପ୍ରଶାସନ, ଆଉ ନିଜେ ସନ୍ତୋଷ ପ୍ରକାଶ କରିବା ସହ ଦସ୍ତଖତ କରିଥିଲେ ତତ୍କାଳୀନ ବିଡିଓ। ସୂଚନା ଅନୁସାରେ ସେପ୍ଟେମ୍ବର 2014ରୁ ନଭେମ୍ବର 2017 ପର୍ଯ୍ୟନ୍ତ ବିଡିଓ ଥିଲେ ଶ୍ରୀଧର ବିଶ୍ୱାଳ, ଆଉ ଇଏ ହେଉଛି ଶ୍ରୀଧର ବିଶ୍ୱାଳଙ୍କ ଦସ୍ତଖତ। କିନ୍ତୁ ସେହି 2016ରେ ବ୍ଲକ ପ୍ରଶାସନ ପକ୍ଷରୁ ଇସ୍ୟୁ ହୋଇଥିବା ଆଉ ଏକ ଦସ୍ତାବିଜରେ ବଦଳି ଯାଇଥିଲା ବିଡିଓଙ୍କ ଦସ୍ତଖତ, ଯାହାକି ସମ୍ପୂର୍ଣ୍ଣ ଭିନ୍ନ। ବଡ଼ ପ୍ରଶ୍ନ, ବିଲ୍ଡର ଲୋକଙ୍କୁ ଆପାର୍ଟମେଣ୍ଟ ବିକ୍ରି ପାଇଁ ଦେଖାଇଥିବା ଏହି ଡକ୍ୟୁମେଣ୍ଟ ଚାଲି ନୁହେଁ ତ? କାରଣ ଏ ସମ୍ପର୍କରେ ଆମେ ଜଣାଇବା ପରେ ଅନୁସନ୍ଧାନ କରିଥିଲା ପିପିଲି ବ୍ଲକ ପ୍ରଶାସନ। ଏବିଡିଓ କହିଛନ୍ତି ବ୍ଲକ ଅଫିସରୁ ଏମିତି କୌଣସି ଚିଠି ଇସ୍ୟୁ ହୋଇନି, କିମ୍ବା ସେଥିରେ ଲାଗିଥିବା ରବର ଷ୍ଟାମ୍ପ ବ୍ଲକର ନୁହେଁ। ସେ ଯେଉଁ ଚିଠି ନମ୍ବରଟା, ସେମିତି କୌଣସି ଲେଟର ନମ୍ବର 16/2/2016 ଆମର ବ୍ଲକରୁ ଆମର କୌଣସି ଲେଟର ନମ୍ବର, ସେଭଳି ଲେଟର ନମ୍ବର ଇସ୍ୟୁ କରାଯାଇ ନାହିଁ। ସେକେଣ୍ଡ ରହୁଛି, ସେ ଯେଉଁ ଆମର ବିଡ଼ିଓଙ୍କର ସେତେବେଳେ ଶ୍ରୀଧର ବିଶ୍ୱାଳ ଆମର ବିଡ଼ିଓ ଥିଲେ, ତାଙ୍କର ସିଗ୍ନେଚର ଟୋଟାଲ ସେଭଳି ସିଗ୍ନେଚର, ତାଙ୍କ ସିଗ୍ନେଚର ସହିତ ଆମେ ରେକର୍ଡ ଯେଉଁ ମ୍ୟାଚ୍ କରିଲୁ ସେଥିରେ ତାଙ୍କର ସିଗ୍ନେଚର ବି ମ୍ୟାଚ୍ କରୁନି। ଥାର୍ଡ଼ ରହୁଛି, ଯେଉଁ ସିଲ୍ଟା ବସିଛି ସେଥିରେ ସେ ସିଲ୍ରେ ଲେଖା ହେଇଛି ବ୍ଲକ ଡେଭଲପମେଣ୍ଟ ଅଫିସର ପିପିଲି କମାଦିଆ ହେଇ ଲେଖା ହେଇଛି ପୁରୀ, କିନ୍ତୁ ଡିଷ୍ଟ ପୁରୀ ସେ ଯେଉଁ ତାଙ୍କର ଯେଉଁ ଲେଟର ନମ୍ବର ଲେଖା ହେଇଛି ଡିଷ୍ଟ ପୁରୀ, ସେଭଳି ସିଲ୍ ଆମ ଅଫିସରେ ୟୁଜ୍ କରାଯାଉନାହିଁ। ଆମେ ସେଥିପାଇଁ ଭାବୁଛୁ ଯେ ସେ ଲେଟର ଆମ ଅଫିସରେ ୟୁଜ୍ କରା ଦିଆଯାଏ। କେବଳ ରାଜଧାନୀ ଉପକଣ୍ଠ ପିପିଲି ନୁହେଁ, କଟକରେ ବି ମାଳମାଳ ଜାଲ ଡକ୍ୟୁମେଣ୍ଟ ଦେଖିବାକୁ ମିଳିଛି। କଟକ ନୂଆବଜାର ସହରର ଜୟ ସନ୍ତୋଷୀ ମା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ପାଇଁ 2010ରେ ଅନୁମତି ଦେଇଥିଲେ ତତ୍କାଳୀନ କଟକ ସଦର ବିଡିଓ। 2015ରେ ବି ସମାନ ପ୍ରକଳ୍ପ ପାଇଁ ଅନୁମତି ମିଳିଛି, କିନ୍ତୁ ପ୍ରଶାସନର ଏହି ଦୁଇଟି ଚିଠିରେ ଫରକ ଏତିକି, କେବଳ ମସିହା ହିଁ ବଦଳିଛି। ତାକୁ ଛାଡ଼ିଦେଲେ ଚିଠିରେ ବାକି ସବୁ ସମାନ। ବଡ଼ ପ୍ରଶ୍ନ, ସମାନ ଭାବେ ଦୁଇ ଦୁଇଟି ଚିଠି ଇସ୍ୟୁ ହେଲା କେମିତି? ମାଫିଆଙ୍କୁ ସରକାରୀ ଜାଲ କାଗଜପତ୍ର କିଏ ଦେଉଛି? ଏମିତିକି ବଡ଼ ବଡ଼ ସରକାରୀ ବାବୁଙ୍କର ଜାଲ ଦସ୍ତଖତ କରି କିଏ ଅପରାଧ କରୁଛି? ଆଉ ଏ ଅପରାଧର ମାଷ୍ଟର ମାଇଣ୍ଡ ସାଜିଥିବା ମାଫିଆଙ୍କୁ କିଏ ସୁରକ୍ଷା ଦେଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବଡ଼ କଥା ହେଉଛି, 2010ରେ ଯେଉଁ ଅଫିସର ଥିଲେ 2015ରେ ବଦଳି ଯାଇଥିଲେ ସମ୍ପୃକ୍ତ ଅଫିସର, କିନ୍ତୁ ଏଠି ଦୁଇ ଦୁଇଟି ଚିଠି ଭିନ୍ନ ଭିନ୍ନ ସମୟରେ ହୋଇଥିଲେ ବି ଦସ୍ତଖତ ସମାନ। ପ୍ରଶ୍ନ ଉଠିଛି, ଅଫିସର ଭିନ୍ନ ଥାଇ ଦସ୍ତଖତ ସମାନ କେମିତି ଥିଲା? ନାଇଁ, ମୁଁ ଏଥିରେ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ଆମର ଏଠି 2010ର ଯେଉଁ ଅଫିସର ଥିଲେ ଆଜି ବିଡିଓ, ସିଏ 2015ରେ ନଥିଲେ। ଯେହେତୁ 2015ରେ ଯେଉଁ ଅଫିସର ସାଇନ୍ କରିଛନ୍ତି ସେଇଟା ବି ଦେଖିଲେ 2010ରେ, ଆମେ ମୁଁ ନିଶ୍ଚିତ ହେଉଛି ନା ଦେର୍ ଇଜ୍ ସମଥିଂ ରଙ୍ଗ। ଜାଲି ଡକ୍ୟୁମେଣ୍ଟ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ବିଲ୍ଡର, କହିଛନ୍ତି ଏହା ତାଙ୍କ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର, ତଦନ୍ତରେ ସେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଥିବା ମଧ୍ୟ ଜଣାଇଛନ୍ତି। ସମ୍ପୂର୍ଣ୍ଣ ମୁଁ ତା ଦେହରେ ଯଦି କୌଣସି ପ୍ରକାର ତ୍ରୁଟି ଆସେ, ମୁଁ ତ ପ୍ରଥମେ କହିଲି ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ଇଏ ରହିଛି। ଆପଣ ଯେଉଁମାନେ ଦୋଷ କରିଥିବେ ସେମାନଙ୍କୁ ଇଏ ଧରିବା ପାଇଁ ଚେଷ୍ଟା କରନ୍ତୁ, ମୁଁ ତାଙ୍କୁ ସହଯୋଗ କରିବି, ଦରକାର ପଡ଼ିଲେ ସେମାନେ ନାଁ ବି କହିବି ଯଦି କିଛି କରିଥାନ୍ତି, ଯଦି କାହା ଉପରେ ମୋର ଡାଉଟ୍ ନିଶ୍ଚିନ୍ତ ତାଙ୍କ ନାଁ ବି କହିବି ଏଭଳି କିଛି କରିଥିବେ, କିନ୍ତୁ ଏଠି କିଛି କରିବାର ସମ୍ଭାବନା ବହୁତ କମ୍। ଏଭଳି ଜାଲି ଡକ୍ୟୁମେଣ୍ଟ ଦେଖି ସାଧାରଣ ଗ୍ରାହକଟିଏ ଠକିଯିବା ନିଶ୍ଚିତ। ବଡ଼ ପ୍ରଶ୍ନ, ଏଭଳି ଜାଲି ଡକ୍ୟୁମେଣ୍ଟ ଆସିଲା କେଉଁଠୁ? ପ୍ରଶାସନ ଜଣାତର ଏଭଳି ଜାଲି ଡକ୍ୟୁମେଣ୍ଟ ପ୍ରସ୍ତୁତ କରୁଛନ୍ତି କି ବିଲ୍ଡର? ଯଦି ପ୍ରଶାସନ ଜାଣିନି ତାହେଲେ ମିଛ କାଗଜ ପ୍ରସ୍ତୁତ କଲା କିଏ? କାହିଁକି ସେମାନଙ୍କ ବିରୁଦ୍ଧରେ ହେଉନି ଆକ୍ସନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ ସନ୍ତୋଷ ଜେନା ଏବଂ ପିପିଲିରୁ ଦୁର୍ଗାମାଧବ ପରିଣାଙ୍କ ରିପୋର୍ଟ।